ବାହାରିଲ ନାହିଁ? ଆଜି ପରା ସ୍ୱାଧୀନତା ଦିବସ। ଗାଁ ମଣ୍ଡପରେ ଆଜି ପତାକା ଉତ୍ତୋଳନ ହେଉଛି। ଯିବା ଚାଲେ ବାହାରେ ବାହାରେ। ହଁ ହଁ ବାପା, ମୁଁ ବାହାରିଛି। କଣ ଦେବେ ବାପା ସେଠି ଆଜି? ଚକୋଲେଟ ଦେବେ ନା? ହଁ ଚକୋଲେଟ୍ ଖାଇବୁ ଯେ ଆଗ ଚାଲେ ସେଠିକୁ। ତୁ ଗଲା ପରେ ସିନା ଚକୋଲେଟ୍ ଖାଇବୁ। ଆଉ ମାଆକୁ ବି କହ, ସେ ବି ଯିବ ବାହାରିବ। ହଁ ବାପା, ଜଲ୍ଦି ଶୀଘ୍ର ଚାଲ ଯିବା। ମୁଁ ଆଜି ନୂଆ ଡ୍ରେସ ପିନ୍ଧିଛି ବାପା, କେମିତି ହେଇଛି? ଆରେ ବା, ବଢ଼ିଆ ହେଇଛି ତ। ଏ ମୋ ପରିକା ଡ୍ରେସ୍ ହେଇଛି ତୋର, ସମାନ କଲର୍ ହେଇଛି ନେ। ହଁ ବାପା, ଖାଲି ମାର ଯାହା ଅଲଗା। ଆରେ ମୋର କଣ ଅଲଗା ହବନି? ତମ ପରିକା ହବ ନା କଣ? ସମସ୍ତେ ତମେ ବାପ ଝିଅ ମ୍ୟାଚିଂରେ ପିନ୍ଧିଛ, ମୁଁ ପିନ୍ଧିବି ନା କଣ? ଟିକେ କଥା ହବ, ଚାଲ ସେଠିକୁ ଚାଲ। ଲୋକ ଆସିଲେଣି, ତମକୁ ଜଗିଥିବେ ନା କଣ? ଚାଲ ଚାଲ ଶୀଘ୍ର ଚାଲ। ଚାଲ ଚାଲ, ମାଉସୀ ଗଲେନି ନା ଦେଖିବା। ଏ ସମସ୍ତେ ଅଛନ୍ତି ଏଠି, ଜଗିଛନ୍ତି ସମସ୍ତଙ୍କୁ। ଡାକ ଡାକ, ସମସ୍ତେ ମିଶିକି ଯିବା। ଆଣ୍ଟି ଆଣ୍ଟି, ତମେ ଯିବନି? ଆମେ ଯାଉଛୁ। ଆରେ କୁଆଡେ ଯାଉଛୁ ଲିଜା? ମାଉସୀ ଅଗଷ୍ଟ 15 ପରା ଆଜି। ଚାଲ ଚାଲ, ଆମେ ଯାଉଛୁ ଯାଉଛୁ। ହେଲେ ଚାଲ ରେ ଚାଲ, ଯିବା ପତାକା ଉତ୍ତୋଳନ କରିବାକୁ ଆଜି। ହଉ ହଉ, ଚାଲ ଚାଲ। ଓ ସମସ୍ତେ ଆସି ସାରିଲେଣି, ସମସ୍ତେ। ଆମେ ଖାଲି ପଛରେ ପଡ଼ିଯାଇଛି। ତମେ ତ ଶୀଘ୍ର ଶୀଘ୍ର ବାହାର କହିଲେ ମତେ ଖାଲି ବ୍ୟସ୍ତ କରିବ। ମୁଁ ତ କହିଲି, ମୁଁ ତ ଆଗ ଦେଖି ଆସିଥିଲି ନା, କେହି ନଥିଲେ। ଏବେ ଯାଇ ସମସ୍ତେ ଆସିଲେଣି। ଚାଲ ଚାଲ ଶୀଘ୍ର ଚାଲ। शुभ नामे जागे, तव शुभ आशीष मांगे, गाहे तव जय गाथा, जन गण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे। ପତାକା ଉତ୍ତୋଳନ ସରିଲା। ନିଅ ସମସ୍ତେ ଚକୋଲେଟ୍ ଗୋଟେ ଗୋଟେ ନିଅ। ହଉ ଆଣ, ଦିଅ ଦିଅ, ସମସ୍ତଙ୍କୁ ଦିଅ। ଏ ଝିଅ, ତୁ ଆଗ ନେଲୁ ଗୋଟେ ନେ। ତୁ ଭାଗଟା ଆଗ ନେଇଯା, ନେ ଗୋଟେ ଚକୋଲେଟ୍ ନେ। ବାପା ମତେ ଦିଟା ଦିଅ। ଏ ଗୋଟେ ଖାଇସାରେ, ତାପରେ ଦିଟା ଖାଇବୁ। ମାମାର ବି ଖାଇବି, ତମର ବି ଖାଇବି, ମୋର 3ଟି ହେବ। ହଉ ହଉ, ତୁ ଆଗ ଗୋଟେ ଖା। ନେ ଆଗ ଗୋଟେ ନେ। ଧର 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 ଚକୋଲେଟ୍ ଧର ଧର ଚକୋଲେଟ୍ ଧର ଧର। ସମସ୍ତେ ଧର ଗୋଟେ ଗୋଟେ ଧର। ନିଅ ନିଅ, ସମସ୍ତେ ଗୋଟେ ଗୋଟେ ନିଅ। ନିଅ ରେ, ତୁମେ ବି ନିଅ। ହଉ ନିଅ ନିଅ ନିଅ, ସମସ୍ତେ ନିଅ। ଦିଅ ଦିଅ। ଆଜି ମାଉସୀ ଭଲ ଲାଗିଲା ନା ପତାକା ଉତ୍ତୋଳନ? ଆରେ ହଁ, ବହୁତ ଖୁସି ଲାଗିଲା। ଜାଣିଛୁ ଆଜି କାହିଁକି ସ୍ୱାଧୀନତା ଦିବସ ପାଳନ କରାଯାଏ କହିଲୁ? ହଁ ହଁ, ଜାଣିଛୁ, କେମିତି ଜାଣିବୁନି? ଆଜି ପୁରା ଦେଶ ସ୍ୱାଧୀନତା ହେଇଥିଲା, ଆମେ ଜାଣିବୁନି? ଆରେ ଝିଅ, ତୁ ଆର ବର୍ଷକୁ ସ୍କୁଲରେ ଆଡ଼ମିସନ୍ ହେବ। ତାପରେ ତୁ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରିବୁ। ସେଇଠି ପତାକା ଉଡ଼େଇବୁ ହେଲା। ଏ ବର୍ଷ ଆମ ପାଖରେ ଲାଷ୍ଟ। ବାପା, ଏଇ ବର୍ଷ ମତେ ମୋର ନାଁ ଲେଖେଇ ଦଉନ, ମୁଁ ପାଠ ପଢିବି। ହଉ ହଉ, ତୋର ତ ପାଠ ପଢ଼ା ହେବ ଆଉ।
ଏ 5 ବର୍ଷ ତୋତେ ହେଇନି ନା, ଆର ବର୍ଷ ତୋର 5 ବର୍ଷ ହବ, ତାପରେ ତୁ ସ୍କୁଲ ଯିବୁ। ସ୍କୁଲ ଗଲେ ସେଇଠି ତୁ ପତାକା ଉତ୍ତୋଳନ କରିବୁ। ଏଇନେ ଆଉ ଗୋଟେ ଚକୋଲେଟ୍ ନେ, ଖାଇବୁ ତୁ ହେଲା। ଧର ଚକୋଲେଟ୍ ଧର। ବାପା ଆଉ ଆ